ଆଜକେ ଆମେ ଜଣେ ବହୁତ ପୁରୁଣା କୀର୍ତ୍ତନ ଗାୟିକାକେ ଭେଟମା, ଯିଏକି ତାଙ୍କର ସମୟରେ ବହୁତ ସୁନ୍ଦର କୀର୍ତ୍ତନ କରୁଥିଲେ ଆଉ ପିଓର କୀର୍ତ୍ତନ କରୁଥିଲେ। ଆଜ୍ଞା, ଆମେ କହିବାରକେ ଯାଉଛୁ ଜଣେ ଗାୟିକାଙ୍କର କଥା, କିନ୍ତୁ ଏବେ ତାଙ୍କର ନାଁ ନାଁ କହେ, ଏତିକି ହିଁ ଜାଣିଥାଉ। ତାଙ୍କର ଝିଅ ସୁମି ବାଗ ଆପଣମାନେ ଦେଖିଛନ୍ ଆଗରୁ ଭିଡ଼ିଓ ମାଧ୍ୟମରେ, କିଛି ଦିନ ପୂର୍ବରୁ ଆମେ ତାଙ୍କର ଇଣ୍ଟରଭ୍ୟୁ ବି ନେଇଥିଲୁ। ତ ଓହୋ, କହିଦେସି, ତାଙ୍କର ନାଁ ହେଉଛି ପ୍ରମିଳା ବାଗ, ଗାଁଟା ସ୍ୱର୍ଗୀପାଲି। ଆଉ ସେ ଆଗରୁ ବହୁତ ସୁନ୍ଦର କୀର୍ତ୍ତନ କରୁଥିଲେ, କିନ୍ତୁ ଯେନ୍ ଦିନୁ କୀର୍ତ୍ତନ ଜଗତରେ ତାଙ୍କର ଝିଅ ନିଜର ନାଁ କମେଇ ପାରିଲେ, କୀର୍ତ୍ତନକେ ସମ୍ଭାଳି ପାରିଲେ, ସେଦିନୁ ସେ ଧୀରେ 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 ତାଙ୍କର ଝିଅର ପଛେ ପଛେ ତାଙ୍କୁ ଆଶୀର୍ବାଦ କରବାର୍କେ ବାହାରି ପଡ଼ିଛନ୍। ଏବେ ସେ ପ୍ରବଚନ କରୁଛନ୍। ତ ଚାଲୁନ୍, ଆମର ସାଙ୍ଗେ ଆଉ କିଏ କିଏ ଦୁଇଜଣ ବାହାରୁଛନ୍, ସରପ୍ରାଇଜ୍ ଭେଟମା। ଜୁହାର, ମୁଇଁ ସୁଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛେ ଆପଣଙ୍କ ଚ୍ୟାନେଲ ଜେ ଆର୍ ସୁଶାନ୍ତ ବ୍ଲଗ୍ସକେ। ଦର୍ଶକ ବନ୍ଧୁ, ଆପଣମାନେ ତ ଅନେକ ଥର କୀର୍ତ୍ତନ ଦେଖିଛନ୍, ଅନେକ ଗୁଡ଼ିଏ କୀର୍ତ୍ତନ ଭକ୍ତ ଦେଖିଛନ୍, ଆଉ ଅନେକ ଗୁଡ଼ିଏ କୀର୍ତ୍ତନର ଗୀତମାନେ ବି ଶୁଣିଛନ୍। କିନ୍ତୁ ଆଜକେ ଆମେ ପହଞ୍ଚିଛୁ ସ୍ୱର୍ଗୀପାଲି ଗାଁକେ, ଓଡ଼ିଶାର ବରଗଡ଼ ଜିଲ୍ଲା ବିଜେପୁର ବ୍ଲକର ସ୍ୱର୍ଗୀପାଲି ଗାଁ। ସ୍ୱର୍ଗୀପାଲି ଗାଁର ବହୁତ ପୁରୁଣା କୀର୍ତ୍ତନ ଗାୟିକା, ତାଙ୍କର ସମୟରେ ସେତ୍କି ପ୍ରଚାର ପ୍ରସାର ନି ହେଉଥାଏ ବୋଲିକିରି ସେ ଟେଟକନେ ଲୁକି ଗଲା ଭଳିଆ ଲୁକି ରହୁଥିଲେ। କିନ୍ତୁ ଯେନ୍ ଜାଗାକେ ବି ସେ କୀର୍ତ୍ତନ କରି ଯାଇଛନ୍, ସୁନାମ ଅର୍ଜନ କରିକିରି ଆସିଛନ୍, ପ୍ରମିଳା ବାଗ ତାଙ୍କର ନାଁ। ଆସନ୍ ଟିକେ କଥା ଲାଗ୍ମା। ରାଧେ ରାଧେ। ରାଧେ ରାଧେ, କେନ୍ତା ଅଛନ୍? ଭଲ୍ ଅଛନ୍। ଆଜି ଆମର ସାଙ୍ଗେ ଦିଦିର ବାହା କରୁଛନ୍, ଗୋଟେ ଚନ୍ଦନ ଭାଟି ପାର୍ଟିର ସୁନୀଲ ଭାଇ, ସୁନୀଲ ସେଠ, ଯିଏକି ଟାଇଗର ବୋଲିକିରି ପ୍ରାୟ ସମସ୍ତେ ଜାଣିଛନ୍। ଆଉ ଜଣେ ଆମର ରୁଚିଦା କୀର୍ତ୍ତନ ପାର୍ଟି ଆମର ଅଞ୍ଜନା ଦେହରୀ, ତାଙ୍କର ବାହା କରୁଛନ୍। ତ ଯେନ୍ କୀର୍ତ୍ତନଟା ସେ ପୂର୍ବେ ହେଉଥିଲା, ଆଉ ଯେନ୍ ଦୁଇ ଭାଇ ବାହା ହିସାବରେ ଅଛନ୍, ମାନେ ବଜାଉଛନ୍, ସେମାନେ ସେ ପିଓର ଉଦଣ୍ଡ ହିଁ କରି ଆସୁଥିଲେ ପୂର୍ବରୁ। କିନ୍ତୁ ଆଜି ଆପଣଙ୍କର ସେ ପୂର୍ବର ସେ ଗୋଟେ ସନ୍ନ୍ୟାସ ଗୀତରେ କେନ୍ତା ହିସାବରେ ବାଜନାଟା ହେବା ଆଜି ଟିକେ ଦେଖମା। ହେବା ହେବା, ସୁନୀଲ ଭାଇକୁ ଟିକେ ପଚାରମା। ରାଧେ ରାଧେ ଭାଇ, କେନ୍ତା ଅଛ? ଭଲ ଅଛି। ବହୁତ ପୁରୁଣା ଗାହକଟେ ଅଛନ୍ ଆମର ସାଙ୍ଗେ। ଆଜ୍ଞା, ଯେହେତୁ ଆମର ସାକ୍ଷାତକାର ବି ଆଗରୁ କହିଥିଲ ଯେ ମୁଇଁ ପୁରା ପିଓର ଉଦଣ୍ଡ କୀର୍ତ୍ତନରୁ ଆରମ୍ଭ କରିଥିଲି, ସେଭଳିଆ କୀର୍ତ୍ତନ ମୁଁ କରୁଥିଲି ବୋଲିକିରି। ଆଜ୍ଞା, ତ ସେଭଳିଆ ତୁମର ପସନ୍ଦର ଗୋଟେ ଗାହକଟେ ଅଛନ୍ ଆଜି, ସେ ପୁରୁଣା କୀର୍ତ୍ତନ ଟିକେ ଦେଖେଇଦେମା ଝଲକ ଟିକେ। ଆଜ୍ଞା ସିଓର, ନିଶ୍ଚିତ ଭାବେ ନିଶ୍ଚିତ। ଆଉ ଏନ୍ତା ଯଦି କୀର୍ତ୍ତନ ଆମେ କର୍ମା ଆଗ୍କେ, ଆମେ ଚାହେଁସୁ କି ଏନ୍ତା କୀର୍ତ୍ତନ କରବାର୍ ଲାଗି, ଲେକିନ୍ ପବ୍ଲିକ କାଣା କହସନ୍ କି ଯଦି ଏନ୍ତା କୀର୍ତ୍ତନ କର୍ମା ବେଲେ ଆଜ ତୁମର କୀର୍ତ୍ତନ ଲସ୍ ହେଇଗଲା, ତୁମେ କୀର୍ତ୍ତନକେ ତଲେ ପକେଇଦେଲ, ଏନ୍ତା ବିଭିନ୍ନ କଥା ଆସି ସେନ ଫର୍ମାଇଜ୍ କରିବେ ଅଲଗା ଅଲଗାଟା। ସେନ ଯଦି ନା ବୟାଲ ବେଲେ ତାଙ୍କର ଅନୁସାରେ ବି ଚଲବାର୍ ପଡ଼୍ସି, ଯଦି ଏନ୍ତା ଉଦଣ୍ଡ କର୍ମା ବେଲେ ସେନୁ ଲୋକ ଭାଗିଗଲେ ଯିବେ, ସେଥିଲେ ବୋଲି ତାନା ମଡେଲିଂ କରା ପଡ଼ିବ। କିନ୍ତୁ ସେହି ଲୋକମାନଙ୍କର ମନକେ ପରିବର୍ତ୍ତନ କରିବାର ଲାଗି ଆମେ ନିଶ୍ଚିତ ଭାବେ ଆମେ ଚେଷ୍ଟା କର୍ମା ଚେଷ୍ଟା କର୍ମା। ଆମର ସାଙ୍ଗେ ଆମର ସୁଧୀର ଭାଇ ଅଛନ୍, ଆପଣମାନେ ତ ଜାଣିଛନ୍ ଆଗରୁ ଭାଇ। କେନ୍ତା? ରାଧେ ରାଧେ। ରାଧେ ରାଧେ, କେନ୍ତା? ବଢ଼ିଆ ଅଛେ। ଆଜି ଆମର ପ୍ରମିଳା ବାଗ ଅଛନ୍, ବହୁତ ପୁରୁଣା କୀର୍ତ୍ତନ ଗାୟିକା, କୀର୍ତ୍ତନ ଭକ୍ତ, ଘର ପାଖର ବି ଆହାନ୍, ଘର ପାଖର ବି ଆହାନ୍, ଜାଣିଛୁ ଆଗରୁ ତାଙ୍କର କୀର୍ତ୍ତନ ଶୁଣିଛନ୍ ବହୁତ। ତ ଆଜି ତାଙ୍କର ଗୀତକେ ନେଇକିରି, ତାଙ୍କର ସେ ପୂର୍ବର କୀର୍ତ୍ତନକେ ନେଇକିରି ଇ ହାତର ଚମକ ଟିକେ ଦେଖାମା। ଆଉ ଦର୍ଶକ ବନ୍ଧୁ, ମାନେ ଗୋଟେ କଥା କହିମି, ଆମର ସୁଧୀର ଭାଇ ଆଉ ଆମର ସୁନୀଲ ଭାଇ, ତାଙ୍କର ହାତ ଯଦି ଦେଖିବେ କିନି ପୁରା ପଥର ଲେଖେଟା, ମାନେ ବଜେଇ ବଜେଇକିରି ସେନ୍ତା ହିଁ ହେଇଯାଇଛନ୍। କିନ୍ତୁ ଗୋଟେ ଝଲକ ଟିକେ ଦେଖାମା ଦେଖାମା ଦେଖାମା। ତ ବୋଲ ଭାଇ ପ୍ରେମ ସେ
बोल वृंदावन बिहारी लाल की नो जा नो जा गौर हरी नो जा नो जा गौर हरी बाप मते एक करी नो जा नो जा गौर हरी बाप मते एक करी नो जा वृंदावन बिहारी लाल की बोल वृंदावन बिहारी लाल की हाय रे मंद विधाता एते दुख देलु रे हाय रे मंद विधाता एते दुख देलु रे हाय रे मंद विधाता एक करी थी लिखे कर्म
मते चारि स्वामी मोर चली गले स्वर्गपुर अगाध सागरे मोर बेला बुढ़ाइलो रे हाय रे मंद विदाता एते दुख देलो रे हाय रे मंद विदाता एते बोल वृंदावन बिहारी लाल की बोले प्रेम से भागवत पोथी देलु मते संगते ननेलु भागवत पोथी देलु मते संगते ननेलु भागवत पोथी देलु मते संगते ननेलु पोथी देलु मते संगते ननेलु भागवत पोथी नेलु मते संगते ननेलु पाउनी भी के गोड़ा तोरारे दुखी धन पाउनी भी के गोड़ा तोरारे दुखी धन भागवत पोथी देलु मते संगते ननेलु भागवत पोथी देलु मते संगते ननेलु बाउनी भी केओ गोड़ा तोरारे दुखी धन बाउनी भी केओ पोथी देलु मते संगते ननेलु भागवत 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 पोथी देलु मते संगते ननेलु बाउनी भी केओ गुणा तोरारे दुखी धन जेन प्रकार कीर्तनटा होतला जेन प्रकार गीत होतला जेन प्रकार बाजना भी होतला प्रकृति में प्रशंसा करवा लगे शब्दर अभाव पड़ जाए के लगुला दर्शक बंधु आपण मैंने निश्चित भाव कमेंट कर बतावे जदि भी भल लगे भिडियो लाइक करेंगे चैनल टी सब्सक्राइब करेंगे निजर सांगसाथी मैं सेयार करेंगे और आपण मान आशीर्वाद आपण मैंने चाहे फेर थे से पूर्वर प्रेम कीर्तन फेरी आसवा आशा करूँ आम अनुरोध के निश्चित भाव रक्षा करेंगे और जी आम गायिका जे कि प्रमिला बाग तांकर कीर्तन भल लगे फेर थे कहमे निश्चित भाव के लगुला सुमधुर कंठरू आपण मानकर सुमधुर कमेंट मान भी करवार के अनुरोध करम तो फिर मिसमा आ गए नुआ एपिसोड से तक आमके विदाय देवे रोचु जुहार जय मा सवाल बोल वृंदावन बिहारी लाल की बोल भाई प्रेम से।